ପୋଷ୍ଟର ଡେଣାରେ ଏକ ବିଦେଶୀ ଭାଷା ଲେଖା ହୋଇଥିବା ନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗରେ ଲେଖା ହୋଇଥିବା ଏହି ଲେଖା କେଉଁ ଦେଶର ଭାଷା ତାହା ଜଣାପଡ଼ିନାହିଁ। ତେବେ କୋଣାର୍କ ନିକଟରୁ 40 ନଟି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଏହି ପାରା ହୋଇଛି ଉଦ୍ଧାର। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିବା ପରେ ମତ୍ସ୍ୟଜୀବୀମାନେ ପାରାଟିକୁ ଧରିଥିଲେ। ହେଲେ ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଦେଖି ସନ୍ଦେହ ହେବାରୁ ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଆଜି ସକାଳୁ ଟ୍ରଲରଟି ପାରାଦ୍ୱୀପ ନେହୁର ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିବା ପରେ ଖବର ପାଇ ମେରାଇନ ଥାନା ପୁଲିସ ପହଞ୍ଚି ଗୁପ୍ତଚର ପାରାଟିକୁ ଉଦ୍ଧାର କରି ପାରାଦ୍ୱୀପ ଫିସିଂ ହାର୍ବରକୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ ଥିଲା, ବୋଟମାଷ୍ଟର ଯିଏ ଚଲଉଛି। ତା ସାଙ୍ଗରେ 8 ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସ୍ରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦ୍ୱୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା, ଯାହା ହଉ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହାୟକରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦ୍ୱୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦ୍ୱୀପ ମେରାଇନ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ ରିଗାର୍ଡିଂ ଦ୍ୟାଟ୍ କ୍ୟାମେରା ଆଣ୍ଡ ଚିପ୍। ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିସନ୍ ଦେଇକରି ପାରାଦ୍ୱୀପ ଭେଟନରେଷ୍ଟନ୍ ସର୍ଜନ୍ ତାର ହେଲ୍ଥ ଚେକଅପ୍ ବି କରାଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣାପଡ଼ନଥିଲା। ନା, ସିଏ ନର୍ମାଲ ପାରା ଥିଲା, ସେ ବି ସନ୍ଦେହରେ ଭାଇମାନେ ଦେଇଥିଲେ, ସେଇଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ, ଆମେ ସେଟାକୁ ଅଲରେଡ଼ି କଭର୍ କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ। ନା, ପାରାର ପରେରେ କିଛି ଗାରଗାର ଥିଲା ଭଳିଆ ଜଣୁଛି, କେଉଁ ଲାଙ୍ଗୁଏଜ୍ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଦଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ୍ କି କ'ଣ ଚିତ୍ର କରାଯାଇଛି କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ। ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ ଜଣିଲା ପରେ ଆମେ କନଫର୍ମ ହବୁ ପ୍ରକୃତିରେ ଜିନିଷଟା କ'ଣ, ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତିରେ ଲେନ୍ସ କି କ୍ୟାମେରା ଚିପ୍ କ'ଣ। ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆମର ପ୍ରତ୍ୟେକ ଷ୍ଟାଫ୍ ଡ୍ରାଇଭର ମାନେ ସବୁବେଳ ପାଇଁ ଚିନ୍ତା କରୁଥାନ୍ତି ଯେ କୌଣସି ଡଙ୍ଗା ଗୋଟେ ଅଚିହ୍ନା ଡଙ୍ଗା କି ଅଚିହ୍ନା ପକ୍ଷୀ କି ଅଚିହ୍ନା ଗୋଟେ ମାନେ କ'ଣ ଗୋଟେ ଏମିତି ଜିନିଷ ଗୋଟେ ଅଚିହ୍ନା ଜିନିଷ ଗୋଟେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବା ପାଇଁ ସବୁବେଳେ ଚେଷ୍ଟା କରିକି ମନ ଭିତରେ ରଖିଛନ୍ତି। ନା, ଏଇ ଘଟଣା କ'ଣ ଜାଣୁଛି ଯେ ଚୀନ କିମ୍ବା ପାକିସ୍ତାନ ଆମ ଦେଶ ବିରୁଦ୍ଧରେ କିଛି ଗୁପ୍ତଚରୀ କରୁଛନ୍ତି? ହେଇପାରେ ଆଜ୍ଞା, ଆମେ ସେ କଥା କେମିତି ଆମେ ହେଇପାରେ, ମାନେ ଆମ ଦେଶ ବିଷୟରେ ସେମାନେ ଆଲୋଚନା କରିବେ କରିପାରୁଥିବେ ସେଇଟା ହେଇପାରେ, କିନ୍ତୁ ଆମେ ଜାଣିପାରିବୁ କେମିତି? ମୁଁ କିନ୍ତୁ ଭାବୁଥିଲି ଯେ ଆମ ଦେଶର ଯେ ପାରା ମାଧ୍ୟମରେ ଆଉ କୌଣସି ପାଣିପାଗ କି କୌଣସି ଆମର ଯେକୌଣସି ମାନେ ରିପୋର୍ଟ ନେବା ପାଇଁ ଚାହୁଁଛନ୍ତି କି, ମୁଁ ଏଇଆ ଭାବୁଥିଲି। କିନ୍ତୁ ଆଜ୍ଞା, ମୁଁ ଏତେଟା ମାନେ ସବୁଆଡ଼ୁ ମୋ ମୁଣ୍ଡ ଭିତରେ ପଶିଲା, କିନ୍ତୁ ଆଜି ମୋ ମୁଣ୍ଡ ଭିତରେ ପଶିଲା ଯେ ଚାଇନା ଭାଷା ଆଉ ଆମର ପାକିସ୍ତାନ ଭାଷା ଏହି ଗୋଟାକ କହିବା ନେଇକି ମେରାଇନ ଥାନାବାଲା, ମୁଁ ଜାଣିପାରୁଛି ଯେ ଏଇଟା ଯାହା ହେଉ ନା କାହିଁ କୂଟନୀତି ଅଛି। ମାକଡ଼ପଡ଼ାରୁ ଜନ୍ମେଛେ ବାଲିଙ୍କ ରିପୋର୍ଟ।